ଶୀତ ଦିନର ଶୀତ ବଢ଼ିବା ସହିତ ସବୁବେଳେ ଇଚ୍ଛା ହୁଏ କିଛି ଗରମା ଗରମ ଖାଇବାକୁ। ଆଉ ସନ୍ଧ୍ୟାବେଳେ ସବୁବେଳେ ଇଚ୍ଛା ଟିକେ କିଛି ଛଣାଛଣି ହେଇଯାନ୍ତା କି। ସେଇଥିପାଇଁ ଆଜି ମୁଁ ବନାଉଛି ଫୁଲକୋବିର ପକୋଡ଼ା, ଯାହାକି ଖାଇବାକୁ କ୍ରିସ୍ପି ସହିତ ବହୁତ ହି ଟେଷ୍ଟି ଲାଗେ। ଆଉ ଏଇ ଶୀତ ଦିନରେ ହିଁ ତ ଆମକୁ ବହୁତ ଭେରାଇଟିର ପରିବା ମିଳେ, ଆଉ ସେଇଟା ପୁଣି ଫ୍ରେଶ୍ ଫ୍ରେଶ୍। ଆପଣ ଯୁଆଡ଼େ ବି ଯାଉଥିବେ, ରାସ୍ତା ସାଇଡ଼ରେ ଦେଖିବେ ଖାଲି ପରିବା, ଆଉ ସେଇଟା ପୁଣି ଫ୍ରେଶ୍ ଫ୍ରେଶ୍। ଆଉ ସ୍ପେଶାଲି କୋବିର ପ୍ରଡକ୍ସନ୍ ଏଇ ଶୀତ ଦିନରେ ବହୁତ ହେଇଥାଏ। ସେଇଥିପାଇଁ ତ ଆମକୁ ବହୁତ ଭେରାଇଟିର ଖାଇବା ମନେଇବାର ବି ମୌକା ମିଳିଯାଏ। ତ ସେଇଥିପାଇଁ ଆଜି ମୁଁ ଏ ଫୁଲକୋବିର ପକୋଡ଼ା ବନାଉଛି। ତ ପ୍ରଥମେ ଏବେ ମୁଁ କୋବିକୁ କାଟି ନେବି ଛୋଟ ଛୋଟ ପିସ୍ରେ। ସେଇଥିପାଇଁ ଏଠି ମୁଁ ଡାଙ୍ଗ ଆଉ ତାର ପତ୍ରକୁ ଅଲଗା କରିଦେଲି। ଏବେ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବି, ତ ଯେମିତିକି ଆମର କୋବିଟା ସିଝିବା ପାଇଁ ସହଜ ହେବ। ତ ଏଇଠି କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବା, କାରଣ ଦେଖିଥିବେ କୋବିରେ ସବୁ ଛୋଟ ଛୋଟ ପୋକ ଥାଏ। ତ ସେଥିପ୍ରତି ଧ୍ୟାନ ରଖିକୁ ଭଲ ଭାବରେ କୋବିକୁ ଧୋଇ ନେବା। ଆଉ ଧୋଇ ସାରିଲା ପରେ ଏଇଠି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୋବିକୁ ଟିକେ ସିଝେଇ ନେବା, କାରଣ ପକୋଡ଼ା ଯେତେବେଳେ କରିବା, ଯେମିତି ଭିତରଟା କଞ୍ଚା ନ ରହେ, ସେଇଥିପାଇଁ ଏଠି 1ରୁ 2 ମିନିଟ୍ ଆମେ କୋବିକୁ ଟିକେ ସିଝେଇ ନେବା। କୋବିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ଏବେ ଆମେ ବେସନର ଘୋଳ ବନେଇ ନେବା। ତ ଏଥିପାଇଁ ମୁଁ ବେସନ ସହିତ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ସେଥିରେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ ଏଥିରେ ଅଦା ରସୁଣର ପେଷ୍ଟ ଦେବେ, ଯାହାକି ଆମର ପକୋଡ଼ାକୁ ବହୁତ ହି ଫ୍ଲେଭରଫୁଲ୍ ଆଉ ବହୁତ ହି ଟେଷ୍ଟି କରାଇବ। ତା ସହିତ ଏଠି କଟା କଞ୍ଚା ଲଙ୍କା ଆଉ ଟିକେ ଖାଇବା ସୋଡ଼ା ଆଉ ଖୁବ୍ ସାରା ଧନିଆ ପତ୍ର ଦେଇ ଏବେ ମୁଁ ଘୋଳଟି ପ୍ରସ୍ତୁତ କରିନେବି। ତ ଏଇଠି ପାଣି ଆଡ଼୍ କରିବା। ଆମେ ପାଣି ଯେତେବେଳେ ଆଡ଼୍ କରିବା, ଧୀରେ ଧୀରେ କରି ଆଡ଼୍ କରିବା, କାରଣ ଏକାବେଳେ ଦେଲେ ସିଏ ପାଣିଆ ହେବାର ମଧ୍ୟ ଚାନ୍ସ ଥାଏ। ସେଇଥିପାଇଁ ଆବଶ୍ୟକ ହିସାବରେ ଆମେ ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି କୌଣସି ଲମ୍ପସ୍ ନ ରହିବ। ତ ଏଇଭଳି ଭାବରେ ବ୍ୟାଟରଟି ବନେଇବେ। ବେଶୀ ପାଣିଆ ନୁହଁ କି ବେଶୀ ମୋଟା ନୁହଁ। ଆମର ଡୋସାର ବ୍ୟାଟର ଯେମିତି ହୁଏ, ସେଇଭଳି ଭାବରେ ବ୍ୟାଟରଟି ବନେଇବେ। ଆଉ ଏବେ ତାକୁ ଚାଲନ୍ତୁ ଆମେ କୋବି ଗୁଡ଼ିକୁ ଛାଣି ନେବା। ତ କୋବିକୁ ଆପଣ ପୁରା ଭଲ ଭାବରେ ଡିପ୍ କରିନେବେ, ଯେମିତି ପୁରା କୋବି କଭର ହେଇଯିବ, ସେଇଭଳିଆ ଆପଣ ତାକୁ ଡିପ୍ କରି ଏଠି ପୁରା ଗରମ ହାଇ ଫ୍ଲେମ୍ରେ ଆମେ ୟାକୁ ଛାଣି ନେବା। ତ କୋବି ଗୁଡ଼ିକ ସବୁ ପକାଇ ସାରିଲା ପରେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବା, ନହେଲେ ସବୁ କୋବିର ପକୋଡ଼ା ଆମର ପୋଡ଼ିଯିବ। ସେଇଥିପାଇଁ ମିଡ଼ିୟମ୍ ଆଞ୍ଚରେ ତାକୁ ରେଡ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ଯେତେବେଳେ ଦେଖିବେ କ୍ରିସ୍ପି ହେଇଯାଇଛି, ସେତେବେଳେ ଆମେ ତାକୁ କାଢ଼ି ନେବା ପ୍ଲେଟ୍କୁ। ତ ଏଇଭଳି ଭାବରେ ସବୁ ପକୋଡ଼ା ଗୁଡ଼ିକୁ ଆମେ ଛାଣି ନେବା। ଆଉ ଦେଖନ୍ତୁ, ପକୋଡ଼ା ଗୁଡ଼ିକ ଆମର କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି। ଯେମିତି ଆଖିକୁ ଦେଖାଯାଉଛି, ସେମିତି ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ମଧ୍ୟ ଶୀତ ଦିନ ଯିବା ପୂର୍ବରୁ ରେସିପିଟା ଥରେ ଟ୍ରାଏ କରନ୍ତୁ। ଡେଫିନେଟଲି ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିନେବେ, ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ସେତିକି ପର୍ଯ୍ୟନ୍ତ ରହିଲି। ନେକ୍ସଟ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ବାଏ।